ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଟେଲିଫୋନ୍ କରୁଛନ୍ତି, ଆଜ୍ଞା ଆମର ଦ୍ୱାରା ଯେତିକି ସମ୍ଭବ 500 ଟଙ୍କା ହେଲେ ବି ଆମେ ଆପଣଙ୍କୁ ପଠେଇବୁ, ନିର୍ବାଚନ ଆମକୁ ଜିତିବାର ଅଛି। ଲୋକମାନେ ସ୍ୱତଃପ୍ରତ ଭାବରେ ମୋତେ ପଇସା ବର୍ତ୍ତମାନ ମୋ ଆକାଉଣ୍ଟ ନମ୍ବର ନେଉଛନ୍ତି, ପଇସା ପଠାଉଛନ୍ତି। ହଁ, ତେଣୁ କାହାକୁ କାହା ସାଙ୍ଗେ ତୁଳନା କରିବା, ପଇସା ଆପଣଙ୍କୁ ମିଳୁଛି? ହଁ, ମୋତେ ଆସିଗଲାଣି ମୋ ପାଖକୁ ପଇସା। ଜଣେ ଲୋକ 10,000 ଟଙ୍କା ପଠେଇଛି, ଜଣେ 8,000 ପଠେଇଛି, ଜଣେ 500 ଟଙ୍କା ପଠେଇଛି, ଜଣେ 1,000 ଟଙ୍କା ପଠେଇଛି, ଜଣେ 301 ଟଙ୍କା ପଠେଇଛି। ହଁ, ମୁଁ ଦେଖେଇଦେବି, ଆପଣ ଯଦି କହିବେ ମୁଁ ଦେଖେଇଦେବି। ଦେଖୁନାହାନ୍ତି ସେଇଠି ପଠେଇଛନ୍ତି ଲୋକ, ଲୋକ ରେଡ଼ି ଅଛନ୍ତି, ଲୋକ ଚାହୁଁଛନ୍ତି। ଯଦି କହିବେ କେଉଁଠି ନା କେଉଁଠି ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଡାଇରେକ୍ଟ ନହେଲେ ମଧ୍ୟ ଇନ୍ଡାଇରେକ୍ଟଲି ପୁରୁଷ ନିର୍ଯାତନା କେମିତି ବନ୍ଦ ହେବ, ସେଥିପାଇଁ ଦେଖୁନାହାନ୍ତି। ଏଇଠି ଆଜି ଏଇଠି 1,000 ଟଙ୍କା ଜଣେ ପଠେଇଛନ୍ତି, କାଲି ଏଇଠି 10,000 ଟଙ୍କା ଜଣେ ପଠେଇଛନ୍ତି। ହଁ, ଅନେକ ଲୋକ ଅଛନ୍ତି ବର୍ତ୍ତମାନ 2024 ନିର୍ବାଚନରେ ଅନେକ ନୂଆ ନୂଆ ଦଳ ଆସିଛି, ସେ ଜାତୀୟ ଦଳର ହେଉ କିମ୍ବା ରେଜିଓନାଲ ଦଳର ହେଉ, ଏମିତି କରିକି ନିଜ ଗୋଟେ ଗୋଟେ ପାର୍ଟି କରିଛନ୍ତି। ଆପଣ ଖଣ୍ଡେ ପାର୍ଟି କଲେନି, ପାର୍ଟି ତିଆରି କଲେନି, ଆପଣଙ୍କ ପାଖକୁ ବି ନିଜେ ଗୋଟେ ଦଳ ତିଆରି କରିଥାନ୍ତେ, ଆହୁରି ବି ବହୁତ ଜାଗାରୁ ଲୋକମାନେ ଛିଡ଼ା ହେଇଥାନ୍ତେ, ସେମାନେ ବି ପୁରୁଷ ନିର୍ଯାତନାକୁ ନେଇକି ଗୋଟେ ଭଲ ଗୋଟେ ଆହ୍ୱାନ ଭଳି ବି ହେଇପାରିଥାନ୍ତା। ଆଲୋ ସଖୀ, ଆପଣା ମହତ ଆପେ ରଖି, ମୋ ନିଜର ଅବସ୍ଥା ମାନେ ଗୋଡ଼ ପକାଇବାକୁ ଥର ନେଇନି, ମୁଁ ଥରି ଥରି 10ଟା ଲୋକ କଲେକ୍ସନ କରିକି ଯାଉଛି ନୋମିନେସନ କରିବା ପାଇଁ, 10ଟା ଲୋକ ତା ଦେହରେ ବି ହେଇପାରୁନି। ଆକୁ ଖୁସାମନ୍ଦ, ତାକୁ ଖୁସାମନ୍ଦ, ତାକୁ ମୁଣ୍ଡିଆ ମାରେ, ଆକୁ ମୁଣ୍ଡିଆ ମାରେ, କାହିଁକି ନା? ଆପଣ ଦେଖନ୍ତୁ, ଯେଉଁମାନେ ଦଳୀୟ ରାଜନୀତି କରୁଛନ୍ତି ବର୍ଷ ବର୍ଷ ପୂର୍ବରୁ ତାଙ୍କ ପାଖେ ଚିହ୍ନର ବ୍ୟବସ୍ଥା ଅଛି, ଆମ ପାଖେ ଅଛି। ମୋତେ କାଲି ଲୋକ ପଚାରୁଛନ୍ତି, ଆଜ୍ଞା ଆପଣଙ୍କ ଚିହ୍ନ କ'ଣ, ମୋ ପାଖେ ଉତ୍ତର ଅଛି ତ? ଉତ୍ତର ବି ନାହିଁ ଆଜି ପର୍ଯ୍ୟନ୍ତ, କାରଣ ଚିହ୍ନ କ'ଣ ଆମେ ଜାଣିନୁ, ଫାଷ୍ଟ କଥା। ଦ୍ୱିତୀୟ ଜିନିଷ, ଯଦି ଦଳୀୟ ଯେଉଁମାନେ ଦଳରେ ଠିଆ ହେଉଛନ୍ତି ତାଙ୍କ ପାଇଁ ମାତ୍ର ଜଣିଏ ମାତ୍ର ପ୍ରପୋଜର୍, କିନ୍ତୁ ଯିଏ ସ୍ୱାଧୀନ ଭାବରେ ନୋମିନେସନ୍ କରିବ ତା ପାଇଁ 10ଟା ପ୍ରପୋଜର୍, 10ଟା ଲୋକକୁ ଯୋଗାଡ଼ କରିବା, ଆପଣ କ'ଣ ଏତେ ଭାବିଛନ୍ତି ସହଜ ପାଠ? କେତେ ଲୋକଙ୍କୁ ଯାଇକି ମୁଣ୍ଡିଆ ମାରି ତେଲ ଘଷି ତାଙ୍କ ଗୋଡ଼ ତଳେ ପଡ଼ି ଭୋଟ୍ ଦେବାକୁ ଲୋକ ରେଡ଼ି ଅଛନ୍ତି, କିନ୍ତୁ ତୁମ ପାଇଁ ପ୍ରପୋଜର୍ ପଡ଼ିବା ଏତେ ସହଜ ଜିନିଷ ନୁହେଁ। ହଁ, ତେଣୁ ଆପଣ ନିଜେ ଆଗ, ମୁଁ ଷ୍ଟ୍ରଙ୍ଗ୍ ହୋଇକି ଠିଆ ହୁଏ, ତାପରେ ଅନ୍ୟ ଦୁନିଆ କଥା ଚିନ୍ତା କରେ। ମୁଁ ତ ନିଜେ ଷ୍ଟ୍ରଙ୍ଗ୍ ନାହିଁ, ମୁଁ ଗୋଟେ ଦଳ ତିଆରି କରି କ'ଣ ମରିବା କଥା ଆପଣ କହୁଛନ୍ତି? ମୁଁ ମାନେ ମୁଁ ସମସ୍ତଙ୍କୁ ନେଇକି ବୁଡ଼ିବି ନା କ'ଣ? ମୁଁ ଆଗ ବୁଡ଼େ, ତାପରେ ଦେଖିବା କ'ଣ ହେଉଛି। ନାଇଁ, ମୁଁ କହିବାର ଏଇଥିପାଇଁ କଥାଟା ମନକୁ ଆସିଲା, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଅନେକ ରାଜନୈତିକ ନେତାମାନେ ଅଛନ୍ତି, ଯେମିତିକି ଯଦି ସିଧାସଳଖ ନା ନ ଧରିବା କଥା କିନ୍ତୁ ତଥାପି ଧରିଦେଉଛି, ସୌମ୍ୟ ପଟ୍ଟନାୟକ ଦଳ ଛାଡ଼ିଲେ ବିଜେଡ଼ି, ବିଜେପି ଗଲେ କି ନାହିଁ ଜଣାନାହିଁ, କିନ୍ତୁ ବିଜେପି ପକ୍ଷରୁ ଆଶାବାଦୀ ଅଛନ୍ତି ତାଙ୍କୁ କେଉଁଝରରୁ ଟିକେଟ୍ ମିଳୁଛି ବୋଲି କହିଲେ, ବର୍ତ୍ତମାନ ସମୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ। ସେମିତି ବିଜେପି ଦଳ ଛାଡ଼ିଲେ କାଳୁ କଣ୍ଡାୟତ, ସିଏ ବି ମଧ୍ୟ ଆଜି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କଲେ। ଧର୍ମଶାଳା କଥା ଯଦି କହିବା ତାହେଲେ ହିମାଂଶୁ ଲିକୁ, ଭଲ ସଂଗଠନ, ଭଲ ଇଏ, ସିଏ ବି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମିଶିଲେ, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଜଣେ ମହିଳାଙ୍କୁ ଯେହେତୁ ଟିକେଟ୍ ମିଳିଛି ବିଜେପି ପକ୍ଷରୁ, ତେଣୁ ତାଙ୍କ ପାଇଁ ସିଏ ମଧ୍ୟ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ବି ଛିଡ଼ାବେ ବୋଲି କହୁଛନ୍ତି, ପୁଣି ତା ଭିତରେ ବି ତାଙ୍କୁ ହତ୍ୟା ଧମକ ନେଇକି ଇଲେକ୍ସନ୍ କମିଶନ୍ ପହଞ୍ଚନ୍ତି। ତେଣୁ ଯେହେତୁ ଏତେ ସାରା ପୁରୁଷ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ଯଦି ଆପଣ ଦଳ କରିଥାନ୍ତେ ତାହେଲେ ବୋଧହୁଏ ଆପଣ ଲାଭବାନ ପାଇଥାନ୍ତେ। ବର୍ତ୍ତମାନ ଚାରିଆଡ଼ୁ ସଂଗଠନ ମାନେ ଆପଣଙ୍କର ନିଜର ଗୋଟେ ସଂଗଠନ ବି ହେଇପାରିଥାନ୍ତା। ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ଆପଣଙ୍କର କୋଶ୍ଚିନ୍ରେ ଆପଣଙ୍କର ଆନ୍ସର୍ଟା ଭରି ହେଇକି ରହିଛି। ପ୍ରଥମ ଜିନିଷ ହେଉଛି କ'ଣ, କାହାକୁ କାହା ସାଙ୍ଗେ ଆପଣ ତୁଳନା କରୁଛନ୍ତି? ହଏ, କାହିଁ ସୌମ୍ୟ ପଟ୍ଟନାୟକ, କାହିଁ ରାମ ରଜା, କାହିଁ ଗଙ୍ଗୁ ତେଲି, ମୁଁ ତାଙ୍କ ଆଗରେ ଠିଆ ହେବା ପାଇଁ ମୋର ଔକାତ ଅଛି? ହଁ, କାହା ସାଙ୍ଗେ କାହାକୁ ତୁଳନା କରୁଛନ୍ତି? କାଳୁ ଖଣ୍ଡାୟତ, ସେ ସେଦିନ କହୁ କହିଥିଲେ 9 କୋଟି ଟଙ୍କା ରଖିଥିଲି, 9 କୋଟି ଟଙ୍କା ମୁଁ ଲେଖିପାରିବି କାଗଜ କଲମରେ, 9ରେ କେତେଟା ଶୂନ ବାଜୁଛି, ତା ପାଇଁ ମଧ୍ୟ ଏପଟ ଆପଣଙ୍କର ଡାହାଣ ପଟୁ ମୋତେ ଗଣି ଗଣି ଆସିବାକୁ ପଡ଼ିବ, 9ରେ 9 5ଟା 0, ହଁ କି ନାହିଁ? ଯେଉଁମାନେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ସେମାନେ ମୋ କଥା ଶୁଣିବେ, କ'ଣ କହୁଛନ୍ତି ଆପଣ? ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆଲୋ ସଖୀ, ଆପଣା ମହତ ଆପେ ରଖି। ମୋ ବାଟରେ ମୁଁ କେଉଁଭଳି ଭାବରେ ଲୋକମାନଙ୍କୁ ଘର ପାଖକୁ ଘର ଘର ପହଞ୍ଚୁଛି, ଘର ଘର ଯାଇ ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି ମୋ ପାଖରେ ପଇସା ନାହିଁ। ଆଜି ଯଦି ଦେଖିବେ ମୁଁ 5,000 ଟଙ୍କା ଦେଇକି ଆକାଉଣ୍ଟ ଖୋଲିଥିଲି, କେଉଁଠି ଆପଣଙ୍କ ଲ ଅନୁସାରେ ନିର୍ବାଚନ କମିଶନ ଅନେବଲ ନିର୍ବାଚନ କମିଶନଙ୍କ ଲ ଅନୁସାରେ 5,000 ଟଙ୍କା ଦେଇକି ଗୋଟେ ଆକାଉଣ୍ଟଟିଏ ଖୋଲିଥିଲି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଟେଲିଫୋନ୍ କରୁଛନ୍ତି, ଆଜ୍ଞା ଆମର ଦ୍ୱାରା ଯେତିକି ସମ୍ଭବ 500 ଟଙ୍କା ହେଲେ ବି ଆମେ ଆପଣଙ୍କୁ ପଠେଇବୁ, ନିର୍ବାଚନ ଆମକୁ ଜିତିବାର ଅଛି। ଲୋକମାନେ ସ୍ୱତଃପ୍ରତ ଭାବରେ ମୋତେ ପଇସା ବର୍ତ୍ତମାନ ମୋ ଆକାଉଣ୍ଟ ନମ୍ବର ନେଉଛନ୍ତି, ପଇସା ପଠାଉଛନ୍ତି। ହଁ, ତେଣୁ କାହାକୁ କାହା ସାଙ୍ଗେ ତୁଳନା କରିବା, ପଇସା ଆପଣଙ୍କୁ ମିଳୁଛି? ହଁ, ମୋତେ ଆସିଗଲାଣି ମୋ ପାଖକୁ ପଇସା। ଜଣେ ଲୋକ 10,000 ଟଙ୍କା ପଠେଇଛି, ଜଣେ 8,000 ପଠେଇଛି, ଜଣେ 500 ଟଙ୍କା ପଠେଇଛି, ଜଣେ 1,000 ଟଙ୍କା ପଠେଇଛି, ଜଣେ 301 ଟଙ୍କା ପଠେଇଛି। ହଁ, ମୁଁ ଦେଖେଇଦେବି, ଆପଣ ଯଦି କହିବେ ମୁଁ ଦେଖେଇଦେବି। ଦେଖୁନାହାନ୍ତି ସେଇଠି ପଠେଇଛନ୍ତି ଲୋକ, ଲୋକ ରେଡ଼ି ଅଛନ୍ତି, ଲୋକ ଚାହୁଁଛନ୍ତି। ଯଦି କହିବେ କେଉଁଠି ନା କେଉଁଠି ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଡାଇରେକ୍ଟ ନହେଲେ ମଧ୍ୟ ଇନ୍ଡାଇରେକ୍ଟଲି ପୁରୁଷ ନିର୍ଯାତନା କେମିତି ବନ୍ଦ ହେବ, ସେଥିପାଇଁ ଦେଖୁନାହାନ୍ତି। ଏଇଠି ଆଜି ଏଇଠି 1,000 ଟଙ୍କା ଜଣେ ପଠେଇଛନ୍ତି, କାଲି ଏଇଠି 10,000 ଟଙ୍କା ଜଣେ ପଠେଇଛନ୍ତି। ହଁ,
अरे लोक स्वतप्रतर भाव में देवे लोकंर दरकार जड़े आप देख सब समस्त कहते एजुकेटेड लोक मैंने भोट देवा जाऊना केवल बस्ती लोक मैंने जाऊँ आप जाणी आश्चर्य हे बर्तमान जो मैंने बस्ती बासीदा से कहीं रही बस्ती में कमे रही भी एजुकेटेड पे बर्तमान भरी होकर अच्छा सरकार सुजोग दौनी से पिला आगे बढ़ियापाई से गोटे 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 जगार इंटरव्यू देला लक्षे पिला इंटरव्यू दौरान के सिलेक्शन होती शहेटी पिला ये जो लक्ष पिला पैसा जाऊँच पाँच टाँग हजार टाँग जा कौ पैसा हाए कौटे पैसा केवल लोक बर्तमान भुआ बुला जाऊँ स्टूडेंट मान भुआ बुला जाऊँ मध्यवित्त लोक मूँ भुआ बुला जाऊँ दल राजनीति कर दादा पुआ बड़ बापा पुआ भेजे लगालगि करदे माड़गोड़ सी राजनीतिक लोक सियाड़े मौज करें दादा पुआ बड़ बापा पुआ हणाकटा मुजेडी तू कंग्रेस सी स्वाधीन अरे कौन एगुड़ाक अरे तुम भाई तुम रोजगार कले खाइ तुमर कौन दरकार से दल भितर पशिया कौन दरकार से पीठे पड़े आपड़ चलते देखिए भुवनेश्वर कोर्टे जो आम हाइकोर्टे काम करुँ बेल करुँ कि कौन करुँ अति गरीब पिला गोटे गोटे पाँच टाँग दे ढकलम करदे सी कौन से कहला बजे दे सी बजे बजे दे बंधा है थाना कही देते चार्टा लोक बाड़ी फरवाड़ कर दिव से फरवाड़ होगा से जो पिलाटी गला जेल को तार दागी होगा सी से क्या पाखे भाई भाई बोली पचे गोड़ कहीं बापर पैसा नहीं ना बेल बाहर करने बापर पैसा नहीं क्वाशिंग फाइल करने सार सारे गोड़े चार्टा लोक मागणार मिलगले तेणु यंग जेनेसन मैंने चिंता करार गोटे समय बर्तन आसी पहुंची आमर राजनीति सागे किसी लेनदेन ना आमर गोटे काम हो सुस्थ मस्तिष्क आम चिंता करूँ जो लोकटी भल से दल मत छाड़ दे सब दल जो मत लोकटी भल जो लोक विपद समय ठिया हो पार से गोटे व्यक्ति को बाचतु जो व्यक्ति साधारण परिवार कथा गोटे ऑटो ड्राइवर कथा गोटे मध्यवित्त परिवार कथा गोटे बस्ती बासिंदार कथा गोटे भड़ा रेंट रहा रेंट लोकर कथा गोटे स्टूडेंटे तार जो क्यारिअर कथा सब कथा को जे विधानसभा भितर निखुण भाव में उपस्थापन कर बिना स्वार्थर से साकु निहाती भाव में ये निर्वाचन में जितेबा दरकार एथर जो आप उत्तर निर्वाचन मंडली कथा कहे उत्तर निर्वाचन मंडली एथर गोटे इतिहास सृष्टि कराया जाऊँच ये निर्वाचन मंडली लोक अनेबल जस्टिस मैंने भोट दौंस अनेबल जज मैंने भोट दौंस आईएएस अफिसर भोट दौंस ओएएस अफिसर भोट दौंस आईएफएस अफिसर भोट दौंस जो पिला इंटरव्यू प्रिपेयर होती भोट दौंस सीनियर सिटीजन मैंने भोट दौर ये जो स्मार्ट निर्वाचन आपको देखे उत्तर निर्वाचन मंडली केवल पैसा भोट हुए ये जो बाजा अंतर बजे हो हाला कले भोट हुए ये भोट पाइबापी हेले गोटे हृदयवान व्यक्तित्व आवश्यकता रही जो लोक किसी कम कर।